ଆଜିର ସନ୍ଧ୍ୟା ଆଳତି ମୁଁ ଟିକେ ଶୀଘ୍ର କରିଦେଇଥିଲି, କାରଣ ମୋ ବାପା କହିଥିଲେ ନା ଆଜି ଅଷ୍ଟମୀ ନେଇକି ଆସିବା ପାଇଁ। ମୋ ବାପାଙ୍କୁ ପୂଜା ସାରି ଏପଟ ସେପଟ ହେଇ ଅନଉଥିଲି, ବାପା କେତେବେଳେ ଆସିବେ। ଏଇ ଅଷ୍ଟମୀର ପରମ୍ପରାଟା ନା ମାମୁଁ ଘରୁ ଆସିବା କାହିଁ କେତେ ଦିନରୁ ଲାଗି ରହିଛି। ବୋଉ ଆସି ମୋତେ କହିଲେ, ପାଣି ନୋଟାଟା ରଖିନଥିଲୁ ଗୋଡ଼ ଧୋଇବା ପାଇଁ? ମୁଁ କହିଲି ମୋ ମନ ନଥିଲା। ବାପାଙ୍କୁ ଅପେକ୍ଷା କରି କରି ମୁଁ ଆସି ଦୁଇଟା ପକୁଡ଼ି ଛାଣି ଦେଇଥିଲି। ମୋ ଛୁଆମାନେ ଆସିବେ ନା, ଟିକେ ଖାଇବେ। ମୁଁ ପକୁଡ଼ି ଛାଣିଲା ବେଳେ ବୋଉ ଆସି ମୋତେ କହିଲେ, ଦେଖିବ ଆସେ, ବାପା ହେରିକା ଆସିଲେଣି। ମୁଁ ଟିକେ ଛାଣି ଛୁଣି ଦେଇ ଦୌଡ଼ିକି ଯାଇ ଦେଖିଲି, ଆଉ ମୋ ପାଦ ତ ତଳେ ଲାଗୁନଥିଲା। ବାପା ସତକୁ ସତ ପଳେଇ ଆସିଲେଣି, ଆଉ ମୋ ପୁଅ ବି ମୋ ଭଳିଆ ଅନେଇକି ବସିଥିଲା, କେତେବେଳେ ତା ଭାଇମାନେ ଆସିବେ ଆଉ ତା ଅଜା ଆସିବେ, ସେ ତାଙ୍କ ସହିତ ଖେଳିବ। ସମସ୍ତେ ମିଶିକି ଖେଳା ଖେଳି କଲେ, ସମୁଦି ସମୁଦିଆଣି ବସି ଗପସପ କଲେ, ଆଉ ମୁଁ ଛୁଆଙ୍କୁ ନେଇ ଖାଇବା ଧରେଇଦେଲି। ମୋ ପୁତୁରାକୁ ଟିକେ ଦେଖ, ତାକୁ ଦେଖି ମୋତେ ବହୁତ ଖୁସି ଲାଗିଲା। ଛୋଟବେଳେ ସେ ଯେମିତି ଥିଲା, ମୋ ଘରକୁ ଆସି ମୋ ପାଖରେ ସେ ସେମିତି ହିଁ ଖିଆପିଆ କଲା। ମୋତେ ବହୁତ ଖୁସି ଲାଗିଲା। ତାପରେ ବାପା ଆସି କହିଲେ, ନେ ରେ ରଖ ପଇସା, ମୁଁ ଯାଏ। ଏବେ ଏବେ ତ ଆସିଲେ, ପୁଣି ଏବେ ଏବେ ପଳେଇଲେ। ସନ୍ଧ୍ୟା ହେଇଗଲାଣି ନା, ଛୁଆଙ୍କୁ ନେଇ ଯିବାର ଅଛି, ସେଥିପାଇଁ ଶୀଘ୍ର ପଳେଇଲେ। ଆଉ ଅଷ୍ଟମୀ ପାଇଁ ଏଣ୍ଡୁରି ଚୁନା, ଉଆପଖିଆ ଚୁନା, ବିରି, ମିଠା, ପନିର, ପଇସା, ବିସ୍କିଟ୍, ମିକ୍ସଚର୍ ଯାହା ସବୁ ଦରକାର ସବୁ ନେଇକି ଆସିଥିଲେ। ଆଉ ବୋଉ ଆଉ ପୁଅ ମିଶିକି ତାକୁ ସଜଡ଼ା ସଜଡ଼ି କରୁଥିଲେ। ମୁଁ ବି ସେଇଠି ବସିଥିଲି। ସମସ୍ତେ ଗଲା ପରେ ମୋର ବହୁତ ମନ ଦୁଃଖ ହେଇଥିଲା। ମୁଁ ଟିକେ ବସିଥିଲି ଆସି ମନ ଦୁଃଖରେ। ମୋ ପୁଅ ଆସି କହିଲା, ମାମା କାହିଁ ଏଠି ବସିଛୁ?